ଆମର ବାତ୍ୟା ହେଲା ମାନେ ଏପର୍ଯ୍ୟନ୍ତ ସୁଦ୍ଧା ବାତ୍ୟାରେ ଗୋଟେ କିଲେ ଚାଉଳ ଦେଲେନି। ବାସୁଦେବ ବ୍ଲକର 36ଟା ପଞ୍ଚାୟତ, ଆମ ବିଦେପୁର ତାସରେ ଗୋଟେ ପଞ୍ଚାୟତ, 35ଟା ପଞ୍ଚାୟତକୁ ବାତ୍ୟା ରିଲିଫ ଦିଆହେଲା, ଆମ ପଞ୍ଚାୟତ କିଲେ ଚାଉଳ ପାଇପାରିଲେନି। ଆମେ ଯେଉଁ ଉପବାସ ଭୋକର ଉପବାସର ଘରଦ୍ୱାର ରହିପାରିଲୁନି, କେଉଁ ରାସ୍ତାଘାଟର ଭୋକ ଉପବାସର ଟହଲର ପହଳ ରହିଲୁ, କିନ୍ତୁ ସେ ସମୟରେ ଏମଏଲ୍ ଆମକୁ ଟିକିଏ ଦେଖା ଦେଲେନି। ଖାଇବାକୁ ତ ଦେବେ କଥା, କିଲେ ଚାଉଳ ଦେବେ, ଦେଖା ବି ଟିକିଏ ଦେଲେ ନାହିଁ। ତାପରେ ଆମେ ସେଇ କଥାରେ ମାଗୁଛୁ, ଆପଣ ଆମକୁ ତ ବାତ୍ୟା ସମୟରେ ଦେଖା ଦେଉନ, ଆଜି ଆସ ତ ଆମକୁ ଜବାବ ଦିଅ, ଏମଏଲ୍ ଆମକୁ ଜବାବ ଦେଇ ଯାଅ, ଗୋଟେ କଥା। ଇଏ କଥା ପରେ ଆମ ସରିଗଲା, ଇଏ କଥା ହେଲା। ଆମର 5 ବର୍ଷର ଥରେ ଆସୁଛନ୍ତି, ଦେଖା ଦେଉଛନ୍ତି, ଆମକୁ କହିଛନ୍ତି ଅମିକ ଦମୁ, ସମିକ ଦମୁ, ଢେଙ୍କା ଦମୁ, ବଗ ଦମୁ, ଆମକୁ ବହୁତ ଆଳି ଅଳଙ୍କାର, ବହୁତ ଲୋଭ ଦେଖିକି ଭୋଟ୍ ନେଉଛନ୍ତି। ଭୋଟ୍ ନେଇ ଯାଇସାରିଲା ପରେ ଆମେ ଯେଉଁ ଅସୁବିଧାରେ ପଡ଼ୁଛୁ, ଉପବାସ ଭୋକ ବାତ୍ୟା ବାତ୍ୟା ଏସ ବାତ୍ୟା ଆମେ ସବୁ ହେଲା, ସବୁ ପଞ୍ଚାୟତର ସମସ୍ତେ ରିଲିଫ ପାଇଲେ, ଖାଇତେ ପାଇଲେ, ଲୋକ ସବୁ ସୁବିଧାରେ ଚଳିଲେ, ଆମକୁ ଟିକିଏ ଦେଖା ବି ଦେଲେନି। ରାସ୍ତାରେ ବସିବାର କାରଣ ହେଇକି ଯେ ଆମର ଯେ ଲୋକ ପ୍ରତିନିଧି ଆମର ବିଧାୟକ ସାର୍ ଆସିଛନ୍ତି ଆମର ପଞ୍ଚାୟତକୁ, ଏବେ ଆସିଛନ୍ତି ପଞ୍ଚାୟତରେ ଇଲେକ୍ସନରେ ପ୍ରଚାର କରିବା ପାଇଁ। ଯେତେବେଳେ ୟାସ୍ ବାତ୍ୟା ହେଲା ସେତେବେଳେ ୟାସ୍ ବାତ୍ୟାର ଇନକ୍ୱାରୀ ପାଇଁ ଯେଉଁ ଟିମ୍ ଆସିଲେ ସେମାନେ ଆସି ଆମର ଅଧା ରାସ୍ତାରୁ ଦେଖିକି ପଳେଇଲେ। ଆମେ ତାଙ୍କୁ କହିଲୁ, କହିଲେ ସେପଟେ ଅର୍ଡ଼ର ଅଛି, ୟାସ୍ ବାତ୍ୟାରେ ପଳେଇଲେ ଆମ ପାଇଁ ଗୋଟେ ଚାଉଳ ଆସିଲା ନାହିଁ, ନା ରାସ୍ତା ନାହିଁ, ୟାସ୍ ବାତ୍ୟା ପାଇଁ କିଛି କ୍ଷୟକ୍ଷତି ଆସିଲା, କିଛି ଆସିଲା ନାହିଁ, ଘର ଭଙ୍ଗା ବି ଆସିଲା ନାହିଁ, ସେମିତି ପଡ଼ି ରହିଲୁ। ଏବେ ଆସିଛନ୍ତି କ'ଣ ନା ଗୋଟେ ଲୋକ ପ୍ରତିନିଧି ହେଇ ନିଜେ, ସିଏ ବି ଆମର ଏମ୍ଏଲ୍ଏ, ସମସ୍ତଙ୍କର ଏମ୍ଏଲ୍ଏ, ଗୋଟେ ଦଳ ପାଇଁ ସେ କ'ଣ ପାଇଁ ଆସିଛନ୍ତି ପ୍ରଚାର କରିବା ପାଇଁ, ଗୋଟେ କ୍ୟାଣ୍ଡିଡେଟ୍କୁ ଧରିକି କ'ଣ ପାଇଁ ସେ ପ୍ରଚାର କରୁଛନ୍ତି, ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଚାଉଳ ଆସିଲା ୟାସ୍ ବାତ୍ୟାର ଚାଉଳ ଆସିଲା, ଆମ ପଞ୍ଚାୟତରେ ଅନଲୋଡ଼ ହେଉଛି, ପରବର୍ତ୍ତୀ ସମୟରେ ସେ ପୁଣି ଲୋଡ଼ ହେଇକି ପଳେଇଯାଉଛି। ଆରେ କ'ଣ ହେଇଛି ନା ତୁମ ପଞ୍ଚାୟତ ନାଁ ନାହିଁ କାହିଁକି? ସେତେବେଳେ ସେତେବେଳେ ଆମେ ବିଧାୟକ କରୁଛୁ ଭାଇ, କ'ଣ କାରଣ କ'ଣ ନା ତୁମ ନାଁ ନାହିଁ? ସେତେବେଳେ କ'ଣ ବିଧାୟକ ନଥିଲେ, ସିଏ ବିଧାୟକ ଥିଲେ, କିନ୍ତୁ ଆଜି ପାର୍ଟିକୁଲାରଲି ଇଲେକ୍ସନ୍ ପ୍ରଚାର ପାଇଁ ଯଦି ଦଳୀୟ ଚିହ୍ନ କିଛି ନାହିଁ, ଦଳୀୟ ନିର୍ବିଶେଷରେ ପଞ୍ଚାୟତ ନିର୍ବାଚନ ହେଉଥିବା ବେଳେ ସିଏ କ'ଣ ପାଇଁ ଆସିଛନ୍ତି ଏଠି ପ୍ରଚାର କରିବା ପାଇଁ?